ସକାଳ ପିଲାମାନେ ପୂର୍ବ ଶ୍ରେଣୀରେ ଆମେ ପୁଣି ସେମାନେ ଅସିଲି ପାଠଟିକୁ ପଢ଼ିଥିଲେ। ଶବ୍ଦର ଅର୍ଥ ଗୁଡ଼ିକୁ ତୁମମାନଙ୍କୁ ଦଶ ଥର ଲେଖିବା ପାଇଁ ଦେଇଥିଲି। ଆଜି ମୁଁ ନମ୍ବର ଏକ ଓ ଦୁଇର ପ୍ରଶ୍ନ ଉତ୍ତର ଲେଖିଦେଉଛି, ତୁମେ ତୁମ ଓଡ଼ିଆ ଖାତାରେ ଲେଖିବ। ଗପଟି ପଢ଼ି ସାରିବା ପରେ ଚିତ୍ର ଗୁଡ଼ିକ ତଳେ ଏକ ଦୁଇ ତିନି ଚାରି ପାଞ୍ଚ ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ। ଏହି ଚିତ୍ର ଗୁଡ଼ିକୁ ଆମେ କ୍ରମ ଅନୁସାରେ ସଜାଡ଼ି ଲେଖିବା। ନମ୍ବର ଏକ ତୁମେ ବହିରେ ଲେଖିବ, ଏକ। ନମ୍ବର ଦୁଇ, ଏହି ଚିତ୍ରରେ ନମ୍ବର ଦୁଇ ଲେଖିବ। ଏହି ଚିତ୍ରରେ ନମ୍ବର ତିନି ଲେଖିବ। ଏହି ଚିତ୍ରରେ ନମ୍ବର ଚାରି ଲେଖିବ। ଏହି ଚିତ୍ରରେ ନମ୍ବର ପାଞ୍ଚ ଲେଖିବ। ନମ୍ବର ପ୍ରସଙ୍ଗ ପୁଣି ସେମାନେ ହସିଲେ। ନମ୍ବର ଏକ, ଚିତ୍ର ନମ୍ବର ଏକରେ ଏହି ବାକ୍ୟଟିକୁ ତୁମେ ଲେଖିବ। ଚିତ୍ର ନମ୍ବର ଦୁଇରେ ଏହି ବାକ୍ୟଟି ଲେଖିବ। ଚିତ୍ର ନମ୍ବର ତିନିରେ ଏହି ବାକ୍ୟଟିକୁ ଲେଖିବ। ଚିତ୍ର ନମ୍ବର ଚାରିରେ ଏହି ବାକ୍ୟଟିକୁ ଲେଖିବ। ଚିତ୍ର ନମ୍ବର ପାଞ୍ଚରେ ଏହି ବାକ୍ୟଟିକୁ ଲେଖିବ। ନମ୍ବର ଦୁଇ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ଖ ଗ ଘ ମୋ ଚ ଛ।